କରୋନା ଯେ ରାଜ୍ୟ ପାଇଁ ଏତେ ବଡ଼ ଦୁଃଖ ଆଣିଦେବ ଏକଥା ହୁଏତ କିଏ ଅନୁମାନ କରିନଥିଲେ। ଦୁଇ ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କର ଇଏ ଏକ ଏମିତି ଦୁଃଖଦ କାହାଣୀ ଯାହାକି ଆପଣଙ୍କୁ ନିମିଷକେ ଭାବିବାକୁ ବାଧ୍ୟ କରିବ, କରୋନା ଯେ କେମିତି କରୁଣ କାହାଣୀ ତିଆରି କରୁଛି। ଆଉ ନାହାନ୍ତି ବରିଷ୍ଠ ପ୍ରଶାସକ ଡକ୍ଟର ଗୁରୁପ୍ରସାଦ ମହାପାତ୍ର। କୋଭିଡରେ ଆକ୍ରାନ୍ତ ହୋଇ ଚିକିତ୍ସାଧୀନ ଅବସ୍ଥାରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ସେ ଥିଲେ ଭାରତ ସରକାରଙ୍କ ଶିଳ୍ପ ଓ ଆଭ୍ୟନ୍ତରୀଣ ବାଣିଜ୍ୟ ବିକାଶ ମନ୍ତ୍ରଣାଳୟର ସଚିବ। ଗୁରୁପ୍ରସାଦ ମହାପାତ୍ର 1986 ବ୍ୟାଚ୍ ଗୁଜରାଟ କ୍ୟାଡରର ଆଇଏଏସ୍ ଅଫିସର ଥିଲେ। ପୂର୍ବରୁ ଶ୍ରୀ ମହାପାତ୍ର ଏୟାରପୋର୍ଟ ଅଥରିଟିରେ ଅଧ୍ୟକ୍ଷ ଭାବେ କାମ କରି ସୁନାମ ଅର୍ଜନ କରିଥିଲେ। ମେଟ୍ରୋ ସମେତ ଅନ୍ୟ ଛୋଟ ସହରରେ ବିମାନ ବନ୍ଦରର ଆଧୁନିକୀକରଣ ପାଇଁ ସେ ଅନେକ ପଦକ୍ଷେପ ନେଇଥିଲେ। କେନ୍ଦ୍ର ସରକାରଙ୍କ ବାଣିଜ୍ୟ ବିଭାଗର ଯୁଗ୍ମ ସଚିବ ଦାୟିତ୍ୱ ମଧ୍ୟ ତୁଲାଇଥିଲେ। ସୁରଟ ଓ ଅହମ୍ମଦାବାଦ ମ୍ୟୁନିସିପାଲର ସେ କମିଶନର ଥିଲେ। ବର୍ଜ୍ୟବସ୍ତୁ ପରିଚାଳନା, ସାବରମତୀ ନଦୀକୂଳର ଉନ୍ନତିକରଣ ଓ ଐତିହ୍ୟସ୍ଥଳୀର ବିକାଶ ପାଇଁ ଗୁରୁପ୍ରସାଦ ଅନେକ ଯୁଗାନ୍ତକାରୀ ପଦକ୍ଷେପ ନେଇଥିଲେ। ହେଲେ ଏପରି ଜଣେ ଦକ୍ଷ ଲୋକଙ୍କୁ ଆଜି ଓଡ଼ିଶା ହରାଇଛି। ତାଙ୍କ ପରଲୋକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପୀୟୁଷ ଗୋଏଲଙ୍କ ପରି ବହୁ ବିଶିଷ୍ଟ ବ୍ୟକ୍ତି ଶୋକ ପ୍ରକାଶ କରିଛନ୍ତି। ଗୁରୁପ୍ରସାଦର ସାନ ପୁଅ ମୁକ୍ତ ହେଲା, ତା ସ୍ତ୍ରୀ ମୁକ୍ତ ହେଲେ, ତାର ବଡ଼ ପୁଅ ବମ୍ବେରେ ଥିଲା, ସେ ସେଠି ଚାକିରି କରୁଥିଲା, ସେ ମଧ୍ୟ ତାକୁ ହସ୍ପିଟାଲରେ ଆଡ଼ମିସନ୍ କରିଥିଲା, ସେ ବି ସେଥିରୁ ମୁକ୍ତ ହେଲା। କିନ୍ତୁ ଇଏ ଏଇ ମ୍ୟାନେଜମେଣ୍ଟ କରିକରି ଦେଶର କେମିତି ସମସ୍ତେ ଅକ୍ସିଜେନ୍ ପାଇବେ, ସେତେବେଳେ ଅକ୍ସିଜେନ୍ର ଆକ୍ୟୁଟ୍ ସର୍ଟେଜ୍ ଥିଲା ଇଣ୍ଡିଆରେ, ତେଣୁ ଦେଶ କେମିତି ଅକ୍ସିଜେନ୍ ଯିବ ବୋଲି ସେ ନିଜ ଦେହକୁ ବାଜି ଲଗାଇ ହସ୍ପିଟାଲ ନ ଯାଇ ସାରା ଦେଶ ପାଇଁ ଅକ୍ସିଜେନ୍ ସେ ଆରେଞ୍ଜମେଣ୍ଟ କରିଥିଲା। ଏବଂ ମୋତେ ମଧ୍ୟ ସେଟା ଫୋନ୍ରେ କହିଥିଲା, ନାନି ମୋର ଏଇ ଏଇଟା ବଡ଼ ଦାୟିତ୍ୱ, ମୁଁ ଏଇଟା କରିବାକୁ ପଡ଼ିବ। ମୁଁ କହିଲି ତୁ ହସ୍ପିଟାଲ କାଇଁ ଯାଉନୁ ନା, ମୁଁ ହସ୍ପିଟାଲ ଚାଲିଗଲେ ଲୋକ ଅକ୍ସିଜେନ୍ ପାଇବେନି ନାନି, ଏତେ ବଡ଼ ହୃଦୟ, ଏତେ ବଡ଼ ମନ, ଏତେ ବଡ଼ ଦେଶ ପାଇଁ ଚିନ୍ତା, ସେଇଟା ମୋ ପାଇଁ ବହୁତ ଗର୍ବ ଗୌରବର ବିଷୟ। ଆପଣ ଦେଖିଥିବେ ଯେଉଁ ଟ୍ୱିଟ୍ ମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ଠାରୁ ଲଗାଇକି ତା ବିଭାଗର ମନ୍ତ୍ରୀ ପୀୟୁଷ ଗୋଏଲ ମଧ୍ୟ କରିଛନ୍ତି, କେଡ଼େ ମର୍ମସ୍ପର୍ଶୀ ଏବଂ ତା'ର କାର୍ଯ୍ୟକଳାପକୁ ନେଇକି ସେମାନେ କେତେ ପ୍ରଶଂସିତ ହୋଇଛନ୍ତି, ପ୍ରଶଂସା କରିଛନ୍ତି, ସେଥିରୁ ଜଣାପଡ଼ୁଛି। ଆଉ ସମସ୍ତେ ବହୁତ ଦୁଃଖିତ ଆମେମାନେ, ଆଉ ତା'ର ଚାକିରି କାଳ ଥିଲା, ଗୋଟେ ବର୍ଷ ଥିଲା ଆହୁରି, ଆଉ ସେ ଆମକୁ ଛାଡ଼ି ଚାଲିଗଲା, ତେଣୁ କ'ଣ ଆଉ କହିବା, ଆଉ ଏଇ ଦୁଃଖ ସମୟରେ ତ ଆମେ ସମସ୍ତେ ମର୍ମାହତ। ପଞ୍ଚଭୂତରେ ଲୀନ ହେଲା ଭିଜିଲାନ୍ସ ନିର୍ଦ୍ଦେଶକ ଦେବାଶିଷ ମାଣିଗ୍ରାହୀଙ୍କ ପାର୍ଥିବ ଶରୀର। କଟକ ଖାନଗର ମଶାଣିରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। କୋଭିଡରେ ଆକ୍ରାନ୍ତ ହୋଇ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ଜୁନ୍ 8 ଏକ୍ମୋ ଚିକିତ୍ସା ଲାଗି ଦେବାଶିଷଙ୍କୁ କୋଲକାତା ଏୟାରଲିଫ୍ଟ କରାଯାଇଥିଲା। ଆଜି ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ କଟକ ଅଣାଯାଇଥିଲା ଦେବାଶିଷଙ୍କ ମରଶରୀର। 1991 ବରିଷ୍ଠ ଆଇପିଏସ୍ ଅଫିସର ଦେବାଶିଷ ପାଣିଗ୍ରାହୀ 25 ଡିସେମ୍ବର 2016 ଭିଜିଲାନ୍ସ ନିର୍ଦ୍ଦେଶକ ଭାବେ ଅବସ୍ଥାପିତ ହୋଇଥିଲେ। 19 ଅଗଷ୍ଟ 1965 ଦେବାଶିଷଙ୍କ ଜନ୍ମ। ବରିଷ୍ଠ ଆଇପିଏସ୍ ଅଧିକାରୀ ସହ ସେ ଗଳ୍ପରେ ସାହିତ୍ୟ ଏକାଡେମୀ ପୁରସ୍କାର ମଧ୍ୟ ପାଇଛନ୍ତି। 2002 କ୍ଷୁଦ୍ର ଗଳ୍ପ ସଂକଳନ ତଥାକଥିତ ପାଇଁ ତାଙ୍କୁ ପୁରସ୍କୃତ କରାଯାଇଥିଲା। ଦେବାଶିଷଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀଙ୍କ ସମେତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବହୁ ବିଶିଷ୍ଟ ବ୍ୟକ୍ତି ଶୋକ ପ୍ରକାଶ କରିଛନ୍ତି। ଓଡ଼ିଶା ପୁଲିସରେ ଗୋଟେ ବିରାଟ ଶୂନ୍ୟସ୍ଥାନ ପୂରଣ କରିବ, ଏଇଭଳିଆ ଅବସ୍ଥାରେ ପ୍ରଭୁ ଜଗନ୍ନାଥ ଯାହାଙ୍କର ସିଏ ଗୋଟେ ବଡ଼ ଭକ୍ତ ଥିଲେ, ତାଙ୍କ ପାଖରେ ମୁଁ ପ୍ରାର୍ଥନା କରିବି, ତାଙ୍କର ଶୋକାକୁଳ ପରିବାରକୁ ଯଥେଷ୍ଟ ଶକ୍ତି ଦିଅନ୍ତୁ ଏଇଭଳିଆ ପରିସ୍ଥିତିର ସାମ୍ନା କରିବାକୁ। ମୁଁ ଏହି ଅମର ଆତ୍ମାର ସଦ୍ଗତି ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି। ଏତେ ମାନେ ମ୍ୟାଚ୍ୟୁର୍ଡ଼ ସେ ପିଲା ଫିଲିଂ ତା'ର, ମୋ ବାପା କ'ଣ ଦେଖ ଏଇଠି ଛୁଆ କେତେ ଇଏ କରିଛି, ଆଉ ଯେଉଁ ଭଳିଆ ହେଲା ସେଇଟା ଆମର ଦୁର୍ଭାଗ୍ୟ। ଶ୍ରୀଯୁକ୍ତ ଦେବାଶିଷ ପାଣିଗ୍ରାହୀ ଖାଲି ଜଣେ ଦକ୍ଷ ପୁଲିସ ଅଫିସର ନଥିଲେ, ମୁଁ କହିବି ସିଏ ଗୋଟେ ଦରଦୀ ହୃଦୟର ମଣିଷ ଥିଲେ, ଜଣେ ସୁସାହିତ୍ୟିକ ବି ଥିଲେ। ଅଫିସର ହିସାବରେ ଅନେକ ଗୁଡ଼ାଏ ଭଲ ଗୁଣ ଥିଲା ତାଙ୍କର, ବିଭିନ୍ନ ଜିଲ୍ଲା ବିଶେଷ କରି ଉପକୂଳବର୍ତ୍ତୀ ଜିଲ୍ଲା ପୁରୀ, କଟକ, ଭୁବନେଶ୍ୱର, ଖୋର୍ଦ୍ଧାରେ ଅତି ଦକ୍ଷତାର ସହିତ ମଧ୍ୟ ସିଏ କାର୍ଯ୍ୟ ସମ୍ପାଦନ କରିଥିଲେ। ବ୍ୟକ୍ତିଗତ ଭାବରେ ମଧ୍ୟ ପାରିବାରିକ ସମ୍ପର୍କ ଥିଲା ମୋର, ତେଣୁକରି ମୁଁ ବହୁତ ମର୍ମାହ ଦୁଃଖିତ ଏହି ଘଟଣା ପରେ। କରୋନା ଦେଉଛି ଦାରୁଣ ଦୁଃଖ। ଆଜି ଓଡ଼ିଶାର ଦୁଇ ବରିଷ୍ଠ ପ୍ରଶାସନିକ ଅଧିକାରୀ ଓ ଦକ୍ଷ ଅଫିସରଙ୍କୁ ହରାଇଛି ଦେଶ, ଯାହାକି ଏକ ଅପୂରଣୀୟ କ୍ଷତି। କଟକରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।